ଉପସ୍ଥିତ ସମସ୍ତ ଗଣମାଧ୍ୟମକୁ ମୋର ସପ୍ରେମ ନମସ୍କାର। ମୁଁ ବିଭୂତି ଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ବହୁତ ସେନ୍ସିଟିଭ୍ ମ୍ୟାଟର। ଏଠି ଏସ୍ଏଚ୍ଜି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ବହୁତ ଅନୁସୂଚିତ ଜାତିର ମହିଳାମାନଙ୍କୁ ହରିଲୁଟ୍ କରାଯାଇଛି। କଥାଟି ହେଉଛି, ସରକାରର ବହୁତ ଯୋଜନା କରୁଛନ୍ତି ନାରୀ ସଶକ୍ତିକରଣ ପାଇଁ ଏବଂ ଅନୁସୂଚିତ ଜାତି ଓ ଜନଜାତି କେମିତି ଡେଭଲପ୍ ହେବେ, ସେଥିପାଇଁ ସରକାର ସବୁବେଳେ ଆଗେ, ସବୁବେଳେ ଆଲର୍ଟ ଥାଇନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ନେମାଳ ଗ୍ରାମ ପଞ୍ଚାୟତରେ ମୁଳୁସୁଆଙ୍ଗ ଗ୍ରାମରେ କେତେଜଣ ନାରୀ ମହିଳା, ଏମାନଙ୍କୁ ପାଠ ଶିକ୍ଷିତ ମହିଳା, ଏ ଅନୁସୂଚିତ ଜାତି ମହିଳାମାନଙ୍କୁ ବ୍ୟବହାର କରି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଲୋନ୍ ଉଠାଇ, ଏମାନଙ୍କୁ ଭୁଆଁ ବୁଲେଇ, ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ କରିଛନ୍ତି। ବର୍ଷ ବର୍ଷ ଧରି ସେମାନେ ମାଗିବାରୁ କିନ୍ତୁ ଦେଉନାହାନ୍ତି, ସବୁବେଳେ ଫାଙ୍କି ଚାଲିଛନ୍ତି। ଏ ବିଷୟରେ ଯଦି ତାଙ୍କୁ ପଚରାଯାଏ କି କାହିଁକି କି ପ୍ରତିବାଦ କରାଯାଏ କି ଆମ ଟଙ୍କାକୁ ଫେରସ୍ତ କାହିଁ କରୁନ, ତାହେଲେ ସେମାନେ ଆଙ୍କ ଉପରକୁ ଧମକ ଚମକ ଦେଉଛନ୍ତି ଏବଂ କହୁଛନ୍ତି କେସ୍ କରିଦେବୁ, ମାରୁଛନ୍ତି, ବାଡ଼ଉଛନ୍ତି ମଧ୍ୟ, ଘନଘୋର ଅତ୍ୟାଚାର ମଧ୍ୟ କରୁଛନ୍ତି। ଇଏ ହେଉଛି ନେମାଳ ଗ୍ରାମ ପଞ୍ଚାୟତ ମୁଳୁସୁଆଙ୍ଗରେ ଘଟୁଥିବା ଅନୁସୂଚିତ ଜନଜାତି ଜାତିଙ୍କ ମହିଳାଙ୍କ ଉପରେ, ବୁଝିପାରିଲେ? ଗତ ଏମିତି ଘଟିଯାଇଛି। ଆମର ସାବିତ୍ରୀ, ସବିତା ଭୋଇ, ଚଞ୍ଚଳୀ ଭୋଇ, ଚଞ୍ଚଳୀ ଭୋଇ, ଆଙ୍କ ଘର ପାଖରେ ସମ୍ପୃକ୍ତ ମହିଳା ଯିଏକି ପଇସା ଖାଇ ଦେଇଛନ୍ତି, ହରିଲୁଟ୍ କରିଛନ୍ତି ଯେଉଁ, ସିଏ ସେଠି ତାଙ୍କ ପାଖରେ ଦେଖ, ତାଙ୍କ ଗାଁରେ, ତାଙ୍କ ସାହିରେ ଦେଖା ହେବା ମାତ୍ରେ ତାଙ୍କୁ ପଚାରି ଇଏ ମାଗିଲେ କି ଆମ ପଇସାଟା କାହିଁ ଦେଉନ ରେ? ସେମାନେ ଅତ୍ୟୁକ୍ତ ମାନେ ଇଏ ହୋଇକିରି, ଉତ୍ତ୍ୟକ୍ତ ହୋଇ ତାଙ୍କୁ ଶୋଧିବାରେ, ଗାଳି ଗୁଲଜ କରିବା ଲାଗିଲେ କି ତୁ ନେତା ଦେଖେଇ ହେଉଛୁ, ଏ ଢିଙ୍କି ବଗ ମୁଁ, ତୁ କାହିଁ ପଇସା ମାଗୁଛୁ, ପଇସାଟା ଯିଏ ନେଇଗଲାଣି ଆଉ ଗଲାଣି, ଗଲା କଥା ଗଲାଣି। ଏସବୁ ଟୋଟାଲି ଯୁକ୍ତିତର୍କ ବଢ଼ି ଚାଲିଲା। ଯେହେତୁ ଅଧିକାଙ୍କୁ ଶୋଧିଲା ପରେ ସେଠୁ କହିଲେ, ଠିକ୍ ଅଛି, ତମ ସ୍ୱାମୀମାନଙ୍କୁ ଡାକେ, କମ୍ପ୍ରମାଇଜ୍ ହେବ। ଯେହେତୁ ଆମ ସ୍ତ୍ରୀମାନଙ୍କର କଥା, ଆମ ସ୍ୱାମୀମାନେ ବି ଆମ ପାଖକୁ ଚିଡ଼ିଲେଣି, ଏସବୁ ଜିନିଷ। ତାପରେ ତାଙ୍କ ସ୍ୱାମୀକି ଡାକି କ'ଣ ସ୍ୱାମୀ ପୋଲିସରେ ଏତଲା ଦେଇକି ପଳେଇ ଆସିଲେ କି ଆମ ସ୍ତ୍ରୀକି କିଡ଼ନାପ୍ କରିଦେଇଥିଲେ। ଏତେ ଚାଲା କିଏ ବସିଛନ୍ତି, ମାନେ ଇଏ କରିକି ସ୍ୱାମୀ ଆସିବେ, କ'ଣ କରିବ? କିନ୍ତୁ ଏ ଜିନିଷକୁ ଏମାନେ ନେମାଳ ଥାନାକୁ ଯେ ଅବଗତ କରାଇଲେ, କେସ୍ ନମ୍ବର ରେଜିଷ୍ଟର ହେଲା 10162/2022, ରିପୋର୍ଟେଡ଼ ହେଲା 4 ସେପ୍ଟେମ୍ବର 2022, ରେଜିଷ୍ଟର ହେଲା 8 ସେପ୍ଟେମ୍ବର 2022। ସିଡ୍ୟୁଲ୍ କାଷ୍ଟ ତାଙ୍କ ଜାତି ନେଇକି ଶୋଧାଶୋଧି କରିଥିବାରୁ, ଭାଷା ସବୁ ପ୍ରୟୋଗ କରିଥିବାରୁ ତାଙ୍କ ଉପରେ ଏସ୍ ସି ଏସ୍ ଟି ଆକ୍ଟ ମଧ୍ୟ ଲାଗିଥିବା ସତ୍ତ୍ୱେ ନେମାଳ ଥାନା କୌଣସି ଆକ୍ସନ୍ ନେଇନାହିଁ। ଓଲଟା ଏମାନଙ୍କୁ ପ୍ରେସରାଇଜ୍ କରୁଛନ୍ତି କି କମ୍ପ୍ରମାଇଜ୍ କରିଦିଅ। ସତ କମ୍ପ୍ରମାଇଜ୍ କରିବା ପାଇଁ ଏଇଟା ହେଉଛି କଥା। ତେଣୁ ଆମେ ଆପଣଙ୍କୁ ଜଣେ ଅବଗତ କରିବା ଏହା କାରଣ ଯେ ଅନୁସୂଚିତ ଜନଜାତି ପାଇଁ ସ୍ପେଶାଲ କମିଶନ ଅଛି, ମିନିଷ୍ଟ୍ରି ଅଛି, କିନ୍ତୁ ନେମାଳ ଗ୍ରାମ ପଞ୍ଚାୟତରେ ଏମାନଙ୍କ ଦ୍ୱାରା ଯେଉଁ ଅତ୍ୟାଚାର ଚାଲିଛି, ଆଟ୍ରୋସିଟି ଚାଲିଛି, ପୋଲିସର କି ପୋଲିସ ପ୍ରଶାସନ, ଆମ ପ୍ରଶାସନର ନିଷ୍କ୍ରିୟତାକୁ ଦର୍ଶାଉଛି ଆମ ସରକାରଙ୍କର ଏଗେନେଷ୍ଟରେ। ଏଥିରେ ସରକାରଙ୍କର ସମ୍ମାନରେ ନିଶ୍ଚିତ ଭାବରେ ଆଞ୍ଚ ଆସିବ, ସରକାର ବିରୋଧୀ କାମ ଯେଉଁଟା ସରକାରଙ୍କୁ ବଦନାମ କରିବାରେ। ତେଣୁ ଆପଣମାନେ କେମିତି କ'ଣ ଥାନାରେ ଯାଇକି ଏଇ ଜିନିଷକୁ ଅବଗତ କରାଇ କେମିତି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବ ଏସ୍ ସି ଏସ୍ ଟି act ଉପରେ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ସେଥିପାଇଁ ଟିକେ ଷ୍ଟେପ୍ ନିଅନ୍ତୁ ଆଜ୍ଞା।